ମୁଁ ହେଉଛି advocate doctor Manisha Das Patnaik, human right front ଇଣ୍ଡିଆର ଷ୍ଟେଟ୍ ରିସର୍ଚ୍ଚ କୋଅର୍ଡିନେଟର। ଆଜି ଜୟଦେବ ଭବନରେ ଆମେ 9 ଡିସେମ୍ବରରେ international human right defenders day ପାଳନ କରୁଛୁ। ଆଉ କାଲି ହେଉଛି 10 ଡିସେମ୍ବର, ଯେଉଁଟାକି ହେଉଛି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେ। ଆଜିକାର ଯେଉଁ ଦିବସ ଆମେ ପାଳନ କଲୁ, ତା'ର ତାତ୍ପର୍ଯ୍ୟ ହେଉଛି ଏଇ ମାନବ ଅଧିକାରୀ କର୍ମୀମାନଙ୍କୁ ଉତ୍ସାହିତ କରିବା। ଆଜି ଦେଶର କୋଣ ଅନୁକୋଣରେ ମାନବ ଅଧିକାର ଉଲ୍ଲଙ୍ଘନ ବଢ଼ି ଚାଲିଛି। ତେଣୁ ଆପଣ ଯଦି ଖୋଜିବେ, ସାମାଜିକ କର୍ମୀ ତ ଆପଣଙ୍କୁ ମିଳିଯିବେ, କିନ୍ତୁ ଆପଣ ମାନବ ଅଧିକାରୀ କର୍ମୀ ପାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ଏଇ ଫରମକୁ ଆଣିବା ପାଇଁ, ଉତ୍ସାହିତ କରିବା ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆମେ ଆଜି ଏଇ ଦିବସଟିକୁ ପାଳନ କରି ଆସିଛୁ। 1948 ମସିହାରେ ଜାତିସଂଘରେ universal declaration of human right ଅନୁସାରେ ମାନବ ଅଧିକାରର ସୁରକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ, ଲୋକମାନଙ୍କ ନିକଟରେ ସଚେତନତା ସୃଷ୍ଟି କରିବା ପାଇଁ ଏଇ ଦିବସଟି ପାଳନ କରାଯାଇଥାଏ। ଆଉ ଆମର ଡିସେମ୍ବର 10 ତାରିଖ ଦିନ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମାନବାଧିକାରୀ କର୍ମୀମାନେ ଏଇ ଦିବସଟିକୁ ପାଳନ କରିବେ। ତେବେ ଆପଣମାନେ ଗୋଟେ ଜିନିଷ ସବୁବେଳେ ପଚାରି ଆସିଛନ୍ତି ଯେ ମାନବ ଅଧିକାର ତ ଆମେ ଜାଣିଛୁ, କିନ୍ତୁ ସେଟା କ୍ଷୁଣ୍ଣ ହେଲେ ଆମେ କାହା ପାଖକୁ ଯିବୁ? ମାନବାଧିକାର ଉଲ୍ଲଙ୍ଘନ ହେଲେ ଆମେ କାହା ପାଖକୁ ଯିବୁ ବା କ'ଣ କରିବୁ? ଆପଣମାନେ ସମସ୍ତେ ଜଣେ ଜଣେ ମାନବାଧିକାର କର୍ମୀ ଅଟନ୍ତି। ଆପଣ ଚାହିଁଲେ ନିଜେ ନିଜ ସହିତ ଫାଇଟ୍ କରି ନିଜ ପାଇଁ ଫାଇଟ୍ କରିପାରିବେ ବା ଆପଣଙ୍କ ପାଇଁ ଆଉ ଜଣେ କିଏ ଫାଇଟ୍ କରିଦେଇପାରିବ। ଆମର ଷ୍ଟେଟ୍ ଲେଭେଲରେ ଓଡ଼ିଶାରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଅଛି, ଯିଏକି ମାନବ ଅଧିକାର ଉଲ୍ଲଙ୍ଘନ କ୍ଷେତ୍ରରେ କାମ କରୁଛି। ନ୍ୟାସନାଲ୍ ଲେଭେଲରେ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଅଛି, ଯେଉଁଟାକି ଦିଲ୍ଲୀରେ ଅଛି। ତେଣୁ ଆପଣମାନେ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, କମ୍ପ୍ଲେନ୍ ଦେଲେ ମଧ୍ୟ ସେଠାରେ ରେଜିଷ୍ଟର ହେଇକି ଆପଣଙ୍କ ପାଇଁ କାମ କରିଦେଇ ହେବ। ତେଣୁ ଆଶା କରୁଛି ଆଜିକାର ଦିନଟିରେ ସମସ୍ତେ ଏହାର ଗୁରୁତ୍ୱକୁ ଉପଲବ୍ଧି କରନ୍ତୁ, ଯେମିତି ମାନବ ଅଧିକାର କ୍ଷୁଣ୍ଣ ନ ହୁଏ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଶେଷରେ ଏତିକି କହିବି ଯେ ଭ୍ରୂଣଟିଏ ପେଟରେ ସୃଷ୍ଟି ହେବା ପରଠୁ ତା'ର ମୃତ୍ୟୁ ପରର ଦାହ ସଂସ୍କାର ପର୍ଯ୍ୟନ୍ତ ମାନବ ଅଧିକାରର ପରିସୀମା ପରିବ୍ୟାପ୍ତ। ତେଣୁ ଲୋକମାନେ ଏହାକୁ ଜାଣନ୍ତୁ, ଚିହ୍ନନ୍ତୁ ଏବଂ ନିଜର ଅଧିକାର ପାଇଁ ଫାଇଟ୍ କରନ୍ତୁ। ଧନ୍ୟବାଦ।